ବାର ମାନେ ଯଦି ହୁଏ ଜୀବନ ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ ଜିତିବାର ମାନେ ଯଦି ହୁଏ ଜୀବନ ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବ୍ଦ ଗୋଟିଏ ଶବ୍ଦରେ ଗୋଟିଏ ପୃଷ୍ଠାରେ ଟିକେ ବିଶ୍ୱାସରେ ପ୍ରତି ନିଶ୍ୱାସରେ ଛାତି ତଳେ ଏତେ ରାତିରେ ତମେ କାହିଁକି ଆସିଲ? କିଛି ଅସୁବିଧା ହେଇନି ତ? ଅସୁବିଧା ତ ହେଇଛି ନିଶ୍ଚୟ, ହେଲେ ସେଇ ଅସୁବିଧାକୁ ସୁବିଧା କରିବା ପାଇଁ ମୁଁ ଏଠିକି ଆସିଛି। କି ଅସୁବିଧା ହେଇଛି କି? ତୁ ଆଗ ଆଖି ବନ୍ଦ କର, ତାପରେ ମୁଁ କହିବିନି। ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ମୋତେ ବାହା ହବ। ତମେ ଶୋଇଛ କ'ଣ? ତମେ ଯଦି ଏମିତି ଶୋଇପଡ଼ିବ ପେସେଣ୍ଟକୁ ଜଗିବ କିଏ? ନାଇଁ ମାନେ ଆଖି ଟିକେ ଲାଗିଯାଇଥିଲା, ଜାଣିପାରିଲିନି। ଠିକ୍ ଅଛି, ଆଉ ଶୋଇବିନି। ସ୍ୱପ୍ନଟା ସତରେ ସତ ହେଇଯାଆନ୍ତା କି ବହୁତ ଭଲ ହେଇଥାନ୍ତା। ତୁ ଚିନ୍ତା କାହିଁକି କରୁଛୁ ସଖୀ? ଆଜି ନହେଲେ କାଲି ତୋ ସ୍ୱପ୍ନ ନିଶ୍ଚୟ ସତ ହବ। କିନ୍ତୁ କେବେ ହବ? ଯେବେ ବି ହଉ, ମୁଁ ତାଙ୍କୁ ଅପେକ୍ଷା କରି ରହିଥିବି। ମୁଁ ଜାଣେ ତାପରେ ସବୁ ଠିକ୍ ହେଇଯିବ। ଡକ୍ଟର, ସତରେ ସବୁ କିଛି ଠିକ୍ ହେଇଯିବ ତ? ଏକଥା ମୁଁ କହୁନି, ତାଙ୍କ ପ୍ରୋଗ୍ରେସ୍ ରିପୋର୍ଟ କହୁଛି।
ଏଟା ସୋ ଫର୍ ଦି ବେଷ୍ଟ। ଆଚ୍ଛା ଡକ୍ଟର, ଆମେ ତାଙ୍କୁ ଏବେ ଘରକୁ ନେଇଯାଇ ପାରିବୁ ତ? କିଛି ପ୍ରୋବ୍ଲେମ୍ ନାହିଁ ତ? ପ୍ରୋବ୍ଲେମ୍ ଆଉ କ'ଣ, ହି ଇଜ୍ ଅଲ୍ରାଇଟ୍ ନାଉ। କେବଳ ଜଗିବା କଥା, ସେ ଯେମିତି ଟେନସନ୍ ଦୂରେଇ ରୁହନ୍ତି। ଓକେ ଓକେ, ଏଥର ମୁଁ ଆସୁଛି। ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ସାର୍। ଜାଣିଛି ସାକ୍ଷୀ, ଏଇ କିଛି ଦିନ ହବ ତୁ କେଉଁ ଭାବନାରେ ବୁଡ଼ି ରହୁଛୁ, କିନ୍ତୁ ବିଶ୍ୱାସ କର, ମୁଁ ନିଜେ ବି ଜାଣିନି ମୁଁ ତତେ ବା ହେବି କି ନାହିଁ। ମୁଁ କହୁନି ତୁ ଖରାପ, ତୁ ବହୁତ ଭଲ, ବହୁତ ସୁନ୍ଦର, ହେଲେ ତା ମାନେ ନୁହେଁ ଯେ ମୁଁ ତତେ ବା ହେଇଯିବି। ମୁଁ ଚାହେଁନି କିଛି ଆଗ ପଛ ଚିନ୍ତା ନକରି ଏ ଦିଗରେ ଆଗେଇ ଯିବାକୁ। ଟୋପାଇ ସିନ୍ଦୁର ଦୀପଟ ସଂଖ୍ୟା ପାଇଁ କେତେ ଯା କଥା ଚିନ୍ତା କରିବାକୁ ପଡ଼େ, ସେ କଥା ବୋଧ ହୁଏ ତୁ କେବେ ଚିନ୍ତା କରେ, ବହୁତ ଚିନ୍ତା କରିବାକୁ ପଡ଼େ। ଏତେ ସହଜ ନୁହେଁ କା ମଥାରେ ସିନ୍ଦୁର ଭରିଦେବା, ସେଥିପାଇଁ ହୃଦୟର ଅନୁମତି ଦରକାର। ଆମ ଘର ଲୋକ ସିନା ଆମ ବାହାଘର ପାଇଁ ସମ୍ମତି ଦେଇଦେଲେ, ହେଲେ ମୁଁ ଭାବୁଛି ସେଥିପାଇଁ ଆମ ଦୁଇ ଜଣଙ୍କର ନିଜସ୍ୱ ମତ ରହିବା ଦରକାର। ମତ କ'ଣ? ମତ କାହାର ମତ? ତୁ ଡିସାଇଡ୍ କରିବୁ ତୋ ଜୀବନଟାକୁ ତୁ କେଉଁ ବାଟରେ ନେବୁ। ସମସ୍ତେ ତତେ ସବୁ କଥା କହିବେ, କିନ୍ତୁ ତତେ ହିଁ ଠିକ୍ କରିବାକୁ ହବ ତୋ ପାଇଁ କେଉଁ କଥାର କେତେ ଗୁରୁତ୍ୱ। କେବେ ଭାବିବୁନି ଯେ ସମସ୍ତେ ତୋ ଉପରେ ପ୍ରେସର ପକାଉଛନ୍ତି କି ତତେ ବାଧ୍ୟ କରୁଛନ୍ତି ସେମାନଙ୍କ କଥା ରାଜି ହେଇଯିବା ପାଇଁ। ଏଇଟା କମ୍ପ୍ଲିଟଲି ତୋ ନିଜର ଭାବନା, ତୋ ବିବେକର ଆଦେଶ ଉପରେ ନିର୍ଭର କରେ, କାରଣ ଏମିତି ଡିସିସନ୍ ଜୀବନରେ ଥରେ ନିଆଯାଏ। ଆଣ୍ଡ ଆଇ ନୋ ଏ କଥାଟା ତୁ ମୋଠୁ ବେଶ୍ ଭଲ ଭାବରେ ଜାଣୁ। ଏମିତି କ'ଣ ଅନେଇଛୁ, କିଛି ତ କହ। ଏମିତି ଚୁପଚାପ ହେଲେ ହବ କେମିତି? ଇଟ୍ସ ଏ ମ୍ୟାଟର ଅଫ୍ ଟାଇମ୍ ନାଓ। ବିବେକ ଇଜ୍ ପ୍ୟାକିଂ ଇଜ୍ ଲଗେଜ୍, ଆଉ କେତେ ସମୟ ନବ ଡିସାଇଡ୍ କରିବା ପାଇଁ? ମୁଁ ନିଜେ ବି ଜାଣିନି, ପ୍ରକୃତରେ ମୁଁ ଜାଣିନି କେତେ ସମୟ ନେବି କିଛି ଗୋଟେ ନିଷ୍ପତ୍ତିରେ ପହଞ୍ଚିବାକୁ। ମୋତେ ଭୁଲ ବୁଝିବୁନି ସାକ୍ଷୀ, ସମ୍ପର୍କର ମୂଳଦୁଆ ମିଛ ଉପରେ ତିଷ୍ଠିପାରେନି ବୋଲି ତତେ ସବୁ ସତ କଥା କହିଛି। ମୁଁ ଜାଣିଛି ଏସବୁ କଥା ଶୁଣିଲା ପରେ ତତେ କେତେ କଷ୍ଟ ହେଉଥିବ, ହେଲେ ଆ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ମୁଁ ତତେ ମିଛ କହିନି କି ଠକିବାକୁ ଚେଷ୍ଟା କରିନି। ହେଲେ ଏଠି ମୋତେ ଗୋଟିଏ କଥା ବହୁତ ଖରାପ ଲାଗୁଛି, ହସ୍ପିଟାଲରେ ଏଭଳି ପରିସ୍ଥିତିରେ ଏମିତି କଥା କହିବା ଉଚିତ ନୁହେଁ, ହେଲେ ମୁଁ କ'ଣ କରିବି, ମୋ ପାଖରେ କିଛି ଉପାୟ ନଥିଲା। ତୋ ସହିତ ମନ କଥା ଖୋଲାଖୋଲି କଥା ହେବା ପାଇଁ ମୁଁ ସୁଯୋଗ ପାଉନଥିଲି, ସେଥିପାଇଁ ସାହସ କରି ଆଜି ଏଠିକି ଆସିଥିଲି ଯେ ମୁଁ କାଲି ସକାଳଠୁ ଚାଲିଯିବି। ଆଉ ମୁଁ ଚାହୁଁନଥିଲି ରାତିର ଅନ୍ଧାର ପରି ଆମ ଜୀବନରେ ଅନ୍ଧାର ରହୁ,
ଆଉ ସେ ଅନ୍ଧାର ଭିତରେ ଗୋଟିଏ ଜୀବନ ଆଉ ଗୋଟିଏ ଜୀବନକୁ ଖୋଜି ନପାରି ନିଜେ ଅନ୍ଧ ହେଇଯାଉ। ସେଇଥିପାଇଁ ରାତି ହେଲେ ବି ମୁଁ ଏଠିକି ଆସିଥିଲି, ଆମ ଭିତରେ ଥିବା ଅନ୍ଧାରକୁ ଦୂର କରିବା ପାଇଁ। ହେଲେ ମୁଁ ଜାଣିନି ମୁଁ ସେ ଅନ୍ଧାରକୁ ଦୂର କରିପାରିଛି କି ନାହିଁ। ଆଉ କିଛି ଦିନ ଅପେକ୍ଷା କରିପାରିବ? ତତେ ଆଉ କେତେ ସମୟ ଦରକାର ଅପା? କ'ଣଟା ଚାହୁଁଛୁ ତୁ? ଯେତେବେଳେ ସେ ଫ୍ଲାଇଟ୍ରେ ବସି ହଜାର କିଲୋମିଟର ଉପରେ ବସି ଉଡ଼ୁଥିବ, ତ ମତେ ଜାଣିବା ପାଇଁ ସେ କ'ଣ ତଳକୁ ଡେଇଁ ପଡ଼ିବ? ନା ୟୁଏସ୍ରେ ପହଞ୍ଚିଲା ପରେ ତୋ ଇଣ୍ଟରନେଟ୍ ସମ୍ପର୍କରେ ତୁ ତାକୁ ଫୋନ୍ କରି ଜଣେଇବୁ କ'ଣ ଚାହୁଁଛୁ? ଦେଖ ଅପା, ଏଇଟା ତୋ ଲାଇଫ୍, ତୋ ଲାଇଫ୍ର ଡିସିସନ୍ 100% ତୋରି ଉପରେ ନିର୍ଭର କରେ। ବାକି ସମସ୍ତେ ତ ସଜେସନ୍ ଦେବେ, ଜରୁରୀ ନୁହଁ ସେ ସଜେସନ୍କୁ ତୁ ଗ୍ରହଣ କରିବାକୁ ବାଧ୍ୟ ହେବୁ। ଇଟ୍ସ ଡିପେଣ୍ଡ ଅପନ୍ ୟୋର୍ ଚଏସ୍, ଯେଉଁଟା ତତେ ଠିକ୍ ଲାଗିବ ତୁ ସେଇଟା କର। ତୋର ଯଦି ବିବେକ ପସନ୍ଦ ନୁହଁ ତାହେଲେ ତୁ ଡାଇରେକ୍ଟଲି କହିଦେଲୁ କାହିଁକି? ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଯଦି ତୋର ପସନ୍ଦ ତାହେଲେ ସେ ଯିବା ଆଗରୁ ତୁ ତା ଆଗରେ କ୍ଲିୟର କରିଦେ, ଆଟଲିଷ୍ଟ ସେ ଚିନ୍ତାମୁକ୍ତ ହେଇ ୟୁଏସ୍ଏ ତୁ ଫେରିପାରିବ। ତୋ ଡିସିସନ୍ ବିଷୟରେ ସେ ତା ଘର ଲୋକଙ୍କୁ ତ ଜଣେଇ ପାରିବ। ମୁଁ ନିଶ୍ଚୟ ଜଣେଇବି। I will definitely call up on reaching US. It's my promise. ଆପଣମାନଙ୍କୁ ଭଲ ପାଇବା, ଆପଣ ଆପଣ ସ୍ନେହ ଶ୍ରଦ୍ଧା ମୋର ସବୁଦିନ ପାଇଁ ମନେ ରହିବ। କିଛି ମାଇଣ୍ଡ କରିବନି ବେଟା, ୱି ଆର୍ ଏକ୍ସଟ୍ରିମଲି ସରି। ରିୟା ବୋଧହୁଏ ବର୍ତ୍ତମାନ ବି ତା ମାଇଣ୍ଡ ସେଟ୍ କରିପାରିନି। ଏଥିରେ ମାଇଣ୍ଡ କରିବାର କ'ଣ ଅଛି ଆଣ୍ଟି? ୟୁ ଆର୍ ଜଷ୍ଟ ଲାଇକ୍ ମାଇ ପ୍ୟାରେଣ୍ଟ। ସରି କହି ଆପଣ ମୋତେ ଲଜ୍ଜାରେ ପକାଉଛନ୍ତି। ଆଜି ମୁଁ ବୁଝିପାରିଲି ଆପଣମାନେ ମୋତେ କେତେ ଭଲ ପାଉଛନ୍ତି। ବାବାରେ ବାବା, ରିୟା ଯଦି ତା ମାଇଣ୍ଡକୁ ସେଟ୍ କରିନି ଦେନ୍ ଇଟ୍ସ ଓକେ, ଆପଣ ତାକୁ ଫୋର୍ସ କରନ୍ତୁ। ଆଇ ରେସ୍ପେକ୍ଟ ହେର୍ ଆଣ୍ଡ ଆଇ ବିଲିଭ୍ ହ୍ୱେନ୍ ଏଭର୍ ସି ଟେକ୍ ଏ ଡିସିସନ୍ ଇନ୍ ଦିସ୍ ମ୍ୟାଟର୍ ସି ୱିଲ୍ ଟେକ୍ ଦ ରାଇଟ୍ ଡିସିସନ୍। ଆରେ ଆପଣ ଏ ଯେ ଏଇଠି ଅଛନ୍ତି, ମୁଁ ତ ଭାବିଲି ଆପଣ ଆମେରିକାରେ ପହଞ୍ଚି ସାରିଥିବେଣି। ବାଇ ଦି ୱେ ଆପଣଙ୍କ ରିପୋର୍ଟିଂ ଟାଇମ୍ଟା କେତେବେଳେ କି? ବାପରେ ବାପ, ସମୟ ହେଇଗଲାଣି, ଚାଲ ଚାଲ ଚାଲ। ରିୟା, ତମ ସହିତ ଟିକେ କଥା ଥିଲା। ରିୟା, ମୁଁ ନିଜକୁ ବହୁତ ଲକି ଭାବିଥାନ୍ତି ଯଦି ତମେ ମୋତେ ହଁ କହିଥାନ୍ତ, ବଟ୍ ଏନିୱେ there is one last chance. ଏଇଟା ରୁମାଲ ନୁହଁ,
ଏଇଟା ହେଉଛି ମୋ ହାର୍ଟ, ଆଉ ମୋ ହାର୍ଟକୁ ଆଜି ତମ ହାତରେ ଦେଇଯାଉଛି। ମୁଁ ଭିତରକୁ ଯିବି ଆଉ ତମକୁ ଲୁପ୍ ଦେବି। ତମ ହାତରେ ଯଦି ରୁମାଲଟା ଅଛି ତାହେଲେ ମୁଁ ଜାଣିବି ଯେ ମୋତେ ବାହାହେବାକୁ ଚାହ, ଆଉ ଯଦି ଚାହୁଁନଥାଅ ରୁମାଲଟାକୁ ତଳେ ପକାଇଦେବ। ଏବେ ଆସ। ଆସୁଛି ଅଙ୍କଲ, ଆସୁଛି ଆଣ୍ଟି। ବାଏ ପିଆ। ସ୍ୱାଭି।